ଛରାଫୁଲ ମୃତ୍ୟୁ ରହସ୍ୟ ଉପରୁ କେବେ ହଟିବ ପରଦା। ଧର୍ମବିହାର ସ୍ଥିତ ଗେଷ୍ଟ ହାଉସରେ ଡେମୋ ଦେଖାଇଲା ଅଭିଯୁକ୍ତ ରାକେଶ, ସିନ୍ ରିକ୍ରିଏସନ କରି ପୋଲିସର ଖୋଳତାଡ। ବଢ଼ିଲା ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ଅବଧି, ଫେବୃଆରୀ 10 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ପୂର୍ବରୁ ମଧ୍ୟରାତ୍ରି 2 ପର୍ଯ୍ୟନ୍ତ ଥିଲା ଫର୍ମ ପୂରଣ ସମୟ ସୀମା, ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିପାରିବନି ଭିଜିଲାନ୍ସ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। ମାମଲାରେ ଆବେଦନକାରୀ ଖୋଦ୍ ଭିଜିଲାନ୍ସ ହୋଇଥିବାରୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ବିଧାୟକ। ନିଜ ଅଫିସରେ ଭ୍ୟାକ୍ସିନ୍ ନେବେ ସମ୍ମୁଖ କରୋନା ଯୋଦ୍ଧା, 1,92,000 କରୋନା ଯୋଦ୍ଧାଙ୍କ ଡାଟାବେସ୍ ପ୍ରସ୍ତୁତ। ଏପଟେ ଖୋଲିଲା ଲୋକସେବା ଭବନ, ଅନ୍ଲାଇନ୍ରେ ଦୈନିକ ପାସ୍ ବ୍ୟବସ୍ଥା। ଭୁବନେଶ୍ୱର ଶୁକସାରି ମନ୍ଦିରରେ ପ୍ରତ୍ନତତ୍ତ୍ୱ ବିଭାଗର ସମୀକ୍ଷା, ଖନନ ନେଇ ଅନୁମତି ନଥିବା ସୂଚନା ଦେଲେ ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜୁର। ପୁରୁଣା ଫଟୋ ସହ ମ୍ୟାଚ୍ କରାଯାଇ ହେବ ତଦନ୍ତ, ବିଡିଏର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଥିଲା ଖନନ କାର୍ଯ୍ୟ। କଟକରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲକୁ ନେଇ ବଢ଼ୁଛି ଅସନ୍ତୋଷ, ଶ୍ମଶାନ କାଳୀ ମନ୍ଦିର ଜମି ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି ହାଇକୋର୍ଟ। ବିଭିନ୍ନ ବିବାଦକୁ ନେଇ ଓଡ଼ୁଆରେ ଜିଲ୍ଲା ପ୍ରଶାସନ। ରାଜଧାନୀ ଗୃହିଣୀଙ୍କ ଚାଷ ନିଶା, ଘର ଅଗଣାରେ କୃଷିର ସମ୍ଭାର, ଫୁଲ ଫଳ ମାଛ ବତକ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ, ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।